ଚାଷୀଙ୍କ ଅଖା ଚୋରି କରିଛି ରାଜା ସ୍ୱାଇଁ, ଏ କଥା ଆମେ କହୁନୁ, ଏ କଥା ସିଧାସଳଖ କହୁଛି ବିଜେପି, ଯାହାକି ଆଜି ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ବିଜେପି କର୍ମୀ ଏବଂ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଆଜି ଘେରାଉ କରିଛନ୍ତି। ତାଙ୍କର ମୁଖ୍ୟ ଦାବି ରହିଛି ଯେ କି ଦୁର୍ନୀତିଗ୍ରସ୍ତ ନେତା ରହିଛନ୍ତି ରାଜା ସ୍ୱାଇଁ, ଏବଂ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ମଣ୍ଡିରେ କରାଯାଇଛି ଅବ୍ୟବସ୍ଥା, ଏବଂ ସମବାୟ ଦୁର୍ନୀତିକୁ ନେଇ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଶାସନକୁ। ଆମ ପାଖରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଠଗଡ଼ରେ ବିଜେପି ନେତା ବ୍ରଜେନ୍ଦ୍ର ରାୟ, ତାଙ୍କୁ ପଚାରିବା, ଭାଇ କହିବେ ଆଜି ବିଜେପି ରାଜରାସ୍ତାକୁ ଓହ୍ଲାଇଛି, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି, କ'ଣ ରହିଛି ଉଦ୍ଦେଶ୍ୟ, କେବେ ମୋ ଆନ୍ଦୋଳନ ଓହ୍ଲାଇବେ? ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏ ଚାଷୀମାନଙ୍କ ପାଇଁ ସବୁବେଳେ ଚେଷ୍ଟା ଏବଂ ଚେଷ୍ଟା କରି ଚାଲିଛନ୍ତି। MSP 1866 ଟଙ୍କା ଚାଷୀମାନଙ୍କ ପାଇଁ ଧାନର ଦାମ ରଖିଛନ୍ତି, ଏବଂ ତା ସହିତ ଅଖା ମଧ୍ୟ ଦେଇଛନ୍ତି, ସିଲେଇ କରିବା ପାଇଁ ମଧ୍ୟ ଦେଇଛନ୍ତି। ଚାଷୀ ଯେଉଁଠି ମଣ୍ଡିକୁ ଯିବେ, ତାଙ୍କ ଘରୁ ମଣ୍ଡିକି ନେବା ଆଣିବା ପାଇଁ ତା ପାଇଁ ଟ୍ରାନ୍ସପୋର୍ଟ ପଇସା ବି ଦିଆଯାଇଛି। କିନ୍ତୁ ଏଠି ଯେଉଁ ଆମର ସରକାର ଅଛନ୍ତି, ସମବାୟ ମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ, ଏ ଆଠଗଡ଼ ଏବଂ ସାରା ଓଡ଼ିଶାରେ ଏମାନେ ଅଖାକୁ ପୁରା ଅଖାର ପଇସା ଚାଷୀକି ଦିଆଯାଉନାହିଁ, ଏବଂ ତାପରେ ମଧ୍ୟ ଚାଷୀ ଅଖା ବାବଦରେ କିଲେ କଟାଯାଉଛି, କଟନୀ ଛଟନୀ ବାବଦରେ 4 କିଲୋ 5 କିଲୋ 3 କିଲୋ ମନ ଇଚ୍ଛା। ଏମାନେ ଯେଉଁ ସମବାୟ ବିଭାଗରେ ଅଛନ୍ତି, ଯେଉଁମାନେ ସମ୍ପାଦକ, ଯେଉଁମାନେ ମଣ୍ଡି ବୁଝୁଛନ୍ତି, ସେମାନେ ମିଲର ସାଙ୍ଗରେ ଭାଗି ହେଇ ସେମାନେ ଚାଷୀଙ୍କୁ ଲୁଟୁଛନ୍ତି। ଏଣୁ ଇଏ ଚାଲିଛି, ଏ ଗଲା ବର୍ଷ ବି ଚାଲିଥିଲା, ଏ ବର୍ଷ ବି ଚାଲିଛି। ବର୍ତ୍ତମାନ ବହୁ ଚାଷୀଙ୍କର ହଜାର ହଜାର କ୍ୱିଣ୍ଟାଲ ଧାନ ରହିଯାଇଛି, ତଥାପି ତାଙ୍କର ଉଠାଯାଉନି। କ'ଣ ନା ଲାପ୍ସ ହେଇଗଲା, ତମେ ସମୟରେ ଦେଲେ ନାହିଁ। ଆଚ୍ଛା, ମଣ୍ଡିର ଯେଉଁ ଦିନ ଦିଆଯାଉଛି, ତିଥି ଦିଆଯାଉଛି, ସେ ଦିନ ବି ଉଠୁନାହିଁ। ଏଣୁ ଇଏ ପୁରା ଅବ୍ୟବସ୍ଥା। କେତେ ଦିନ ଧରି ଚାଲିବ ଆନ୍ଦୋଳନ? ଏ ଆନ୍ଦୋଳନ ଆଜି ଆମର ଜିଲ୍ଲା ଉପଜିଲ୍ଲାପାଳ ଯେତେବେଳେ ଯାଏ ପର୍ଯ୍ୟନ୍ତ ଆସୁରାନ୍ସ ନ ଦେଇଛନ୍ତି ଯେ ଚାଷୀମାନଙ୍କ ପ୍ରତି ନ୍ୟାୟ ହେବ ଏବଂ ଅଖା ବାବଦରେ ପଇସା ମିଳିବ ଏବଂ ଠିକ୍ରେ ମଣ୍ଡି ହେବ, ସେତେବେଳେ ଯାଇ ଚାଲିବ, ଇଏ ଅନିର୍ଦ୍ଦିଷ୍ଟ ପାଇଁ ଏ ଧାରଣା ଚାଲିବ। ଆପଣ ସିଧାସଳଖ ଦେଖୁଥିବେ ଚିତ୍ର ରହିଛି ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସ, ଯାହାକି ହଜାର ହଜାର ବିଜେପି କର୍ମୀମାନେ ଏବଂ ଚାଷୀମାନେ ଆଜି ଘେରାଉ କରିଛନ୍ତି। ଆମ ପାଖରେ ଚାଷୀ ନେତା ମଧ୍ୟ ସାମିଲ ଅଛନ୍ତି, ତାଙ୍କୁ ପଚାରିବା, ସାର୍ କହିବେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି, କ'ଣ କ'ଣ ଦାବି ଆଉ ଏ ସମସ୍ୟା କେବେ ପୂରଣ ହେବ? ଦେଖନ୍ତୁ, ସାରା ଓଡ଼ିଶାରେ ଚାଷୀମାନେ ତ ହଇରାଣ ହେଉଛନ୍ତି, ମୋଦି ଦେଇଥିବା ପଇସା ଚାଷୀକୁ ମିଳୁନାହିଁ, ସବୁ ଧାନ ରାଜ୍ୟ ସରକାର କିଣୁନାହାନ୍ତି, ଏବଂ ଆଠଗଡ଼ ଯେଉଁଠି ସମବାୟ ଏବଂ ଯୋଗାଣ ମନ୍ତ୍ରୀଙ୍କ ଅଞ୍ଚଳ ଏବଂ ଉପଜିଲ୍ଲାପାଳ ଯାହାଙ୍କର ଦାୟିତ୍ୱ ଏକଥା ବୁଝିବା, ସେଇ ଠିକଣା ଜାଗାରେ ଆଜି ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଏଇ ଅଞ୍ଚଳର ଚାଷୀଙ୍କ ନାଁରେ ଋଣ କରି ବିଜେଡ଼ି ନେତାମାନେ ଖାଇଯିବାର ଅଭିଯୋଗ କରି ଆତ୍ମାହୁତି ଦେବାକୁ ଯାଇଥିଲେ ବିଧାନସଭା, ସେମାନେ ଆଜି ଆମ ସାଙ୍ଗରେ ସାମିଲ ହେଇଛନ୍ତି ଚାଷୀମାନେ। ଏବଂ ଆମେ ସେ ଦାବି, ଧାନ କିଣିବା ଦାବି, ସବୁ ଧାନ କାହିଁକି କିଣା ହେବନି, 5 ରୁ 10 କିଲେ କାହିଁକି କଟାଯାଉଛି, ବସ୍ତା ରେଟ୍ କାହିଁକି ମିଳୁନି, କେବେ ସବୁ ଧାନ କିଣାଯିବ, ଏ ସ୍ପଷ୍ଟୀକରଣ ଉପଜିଲ୍ଲାପାଳ ଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଭାରତୀୟ ଜନତା ପାର୍ଟିର, ଏଇଟା ହେଉଛି ଦାବି। ସିଧା ଚିତ୍ର ରହିଥିଲା ଯେଉଁଭଳି ଭାବେ ଚାଷୀ ନେତା ମଧ୍ୟ ସମାନ ଦାବି କରୁଥିଲେ, ଆମ ପାଖରେ ମଧ୍ୟ ଉପସ୍ଥିତ ଅଛନ୍ତି ବଡ଼ମ୍ବା ନରସିଂହପୁରରେ ଯେ ରହିଥିଲେ ବିଜେପି ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରା, ସଦାସର୍ବଦା ଜଣେ ରାଜ୍ୟସ୍ତରରେ ବିଜୟ କୁମାର ଦଳବେହେରା ଚର୍ଚ୍ଚା ଘେରକୁ ଆସନ୍ତି, ତାଙ୍କୁ ମଧ୍ୟ ପଚାରିବା, ଭାଇ କହିବେ ଆଜି ଯେଉଁ ପ୍ରକାର ଆନ୍ଦୋଳନ କରାଯାଇଛି, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି, କେବେ ନ୍ୟାୟ ମିଳିବ ଚାଷୀଙ୍କୁ? ଆପଣ ଦେଖନ୍ତୁ, ଇଏ ହେଉଛି ଯୋଗାଣ ବିଭାଗର ମନ୍ତ୍ରୀ ରାଜା ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀ। ଆଜି ଚାଷୀର ଯେଉଁ ଧାନର ଅଭାବ ବିକ୍ରି ହୋଇଛି ଏବଂ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ହେଉଛି, ଏବଂ ବିଶେଷ କରି ଆଠଗଡ଼ ସମବାୟ ସମିତିରେ ଯେଉଁ ଦୁର୍ନୀତି ହୋଇଛି, କେବଳ ଆଠଗଡ଼ ନୁହଁ, ସାରା ଆଠଗଡ଼ ଉପଖଣ୍ଡରେ ଏ ଦୁର୍ନୀତି ମାନେ ପୁରା ଜୋରସୋର ଚାଲିଛି। ଆଜି ଆପଣମାନେ ଦେଖନ୍ତୁ, ଯଦି ଆମେ ମଣ୍ଡିକି ଯିବା, ମଣ୍ଡିରେ ଯେଉଁଭଳିଆ ବ୍ୟବସ୍ଥା ଦେଇଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ତାର କୌଣସି ସୂଚନା ନାହିଁ। ଆଜି ବେପାରୀମାନେ ତାର ଧାନର ବେପାର କରୁଛନ୍ତି, ଏହାର ପ୍ରତିବାଦ ହେଇଛି ଉପଖଣ୍ଡର ଯିଏ ଆମର ଉପଜିଲ୍ଲାପାଳ ଅଛନ୍ତି, ତାଙ୍କୁ ଆମେ ସ୍ପଷ୍ଟୀକରଣ ମାଗିଛୁ, ଜବାବ ମାଗୁଛୁ, ଯେ ଆମେ ଯାହା ପ୍ରଶ୍ନ କରୁଛୁ, ବାସ୍ତବରେ ଆପଣମାନେ ଦେଖନ୍ତୁ, ଆପଣଙ୍କ ଜରିଆରେ ସାରା ଓଡ଼ିଶାବାସୀ ଦେଖନ୍ତୁ, ବିଧାନସଭାରେ ଏହା ଚର୍ଚ୍ଚା ଚାଲିଛି, ସାରା ଭାରତବର୍ଷରେ କୃଷକମାନଙ୍କର ଯେତେବେଳେ ଯେଉଁ ନାର୍ଯ୍ୟ ଦାବି ପାଇଁ ହକ୍ ପାଇଁ ଚାଲିଛି, ଇଏ ନଗ୍ନ ଉଦାହରଣ ହେଉଛି ଆମର ଆଠଗଡ଼ର ଉପଖଣ୍ଡରେ ଯେଉଁଭଳି ଭାବରେ ଚାଷୀର ଅବ୍ୟବସ୍ଥା, ମଣ୍ଡିର ଅବ୍ୟବସ୍ଥା, ଧାନର ଅଭାବ ବିକ୍ରି।
सीधा शुणुले के भाव चाषी नेता एवं बीजेपी कर्मी बीजेपी नेता के भाव प्रतिक्रिया रखुते सीधा कथा जदि कह राज्यर जड़े दक्ष मंत्री टाणुआ मंत्री जहाँकि समवाय मंत्री रणेन्द्र प्रताप स्वाईं निज निर्वाचन मंडल निज छाती उपरे जहाँकि उपजिलापा कार्यालय सम्मुखें आज बीजेपी घेराउ करपर्यंत प्रशासन एम पाखक आसी नहांती दुख दुर्दशा बुझिना से पर्यंत से उठे ना जहाँकि पण कर बीजेपी रो नेता एवं चाषी जहाँकि शताधिक चाषी आप सीधा चित्र मो पछपटे रही देखिपे बीजेपी नेता मान शताधिक चाषी आज आठगड़ उपजिलापा कार्यालय को घेराउ करपर्यंत प्रशासन प्रतिश्रुति न मिली समस्या दूर करा न जापर्यंत आज एठार बसिए पण कर आठगड़ सुशांत साहू अर्गस न्यूज।